ବିଶେଷ କରି ରାତିରେ ସବୁ ଦଳୀୟ କରୁଛନ୍ତି। ଆଜି ଯେଉଁ ସମାବେଶ କ'ଣ କରିବା, ଆଜି କ'ଣ ବାର୍ତ୍ତା ଦେଲେ ଲୋକଙ୍କୁ? ଆଜ୍ଞା, ଆଜିର ସମାବେଶକୁ ଆମେ ସ୍ନେହର ସହ ଆଶୀର୍ବାଦ ସମାବେଶର ନାଁ ଦେଇଛୁ। କାରଣ ଏଇଟା ପ୍ରଥମ ଯୋଗ ବୈଠକ ଆମର, ପ୍ରଥମ ସଭା କାର୍ଯ୍ୟକ୍ରମ, ଗୋଟେ ବଡ଼ ସଭା କାର୍ଯ୍ୟକ୍ରମ ଏଇଟା କରିଛୁ। ଆଉ ଏଇଟାର ଗୋଟେ କାରଣ ବି ଅଛି କି ଆମେ 30 ନମ୍ବର ଜୋନ୍ରୁ ଏହି ସ୍ଥାନରେ କାଇ କରିଛୁ। ଯେତେବେଳେ 1995 ମସିହାରେ ମୋ ସ୍ୱତନ୍ତ୍ର ପିତା ଶ୍ରୀ ଲାଲାକାନ୍ତି ବିଦ୍ୟାଧର ମହାପାତ୍ର ପ୍ରଥମ ଥରପାଇଁ ବ୍ରହ୍ମଗିରିର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ସେହି ସମୟରେ ତାଙ୍କର ପ୍ରଥମ ପ୍ରୋଜେକ୍ଟ ଥିଲା ଏହି ଗୋବର୍ଦ୍ଧନପୁର ବ୍ୟାରେଜ୍। ଆମେ ଏହି ଶାଳରେ ଆସିକି ଆଜି ପିତାଙ୍କୁ ମଧ୍ୟ ଶେଷରେ ଭାଗ ଦେଇଛୁ। ଆମେ ନିଜର ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକର ଆହ୍ୱାନ ଦେବାକୁ ଆସିଛୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶର ଚିନ୍ତାଧାରା ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଆସିଛୁ।